ଉନ୍ନା ଦୁଷ୍କର୍ମ ପୀଡ଼ିତାଙ୍କ ଘଟଣାର ତଦନ୍ତ ଦାୟିତ୍ୱ ଦେଶର ଏନକାଉଣ୍ଟର ହିରୋ କୁହାଯାଉଥିବା ଆଇପିଏସ୍ ଅଫିସର ଭିସି ସଜ୍ଞନଙ୍କୁ ଦିଆଯାଉ। ଦେଶର ପ୍ରତ୍ୟେକ ରାଜ୍ୟରେ ନାରୀ ନିର୍ଯାତନା ବଳାତ୍କାର ଏବଂ ଦୁଷ୍କର୍ମ ଘଟଣାରେ ଶହଶହ ମହିଳା ଯୁବତୀ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କୁ କିଛି ମାତ୍ରାରେ ନ୍ୟାୟ ମିଳିଛି ବୋଲି ପୀଡ଼ିତାଙ୍କ ପରିବାରବର୍ଗ କହିଛନ୍ତି, କିନ୍ତୁ ଅଭିଯୁକ୍ତମାନେ ପ୍ରମାଣ ଅଭାବରୁ କୋର୍ଟରୁ ଖସି ଯାଉଥିବା ନଜିର ରହିଛି। ଆନ୍ଧ୍ରପ୍ରଦେଶରେ ପ୍ରିୟଙ୍କାଙ୍କ ଗଣଦୁଷ୍କର୍ମ ସମଗ୍ର ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ କୋର୍ଟରେ ପ୍ରିୟଙ୍କାଙ୍କ ପରିବାରକୁ କି ନ୍ୟାୟ ମିଳିଥାନ୍ତା ତା ସନ୍ଦେହର ବିଷୟ। ଚାରି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପ୍ରମାଣ କେହି ରଖିନାହାନ୍ତି ବା ଦେଖିନାହାନ୍ତି, ତେବେ ସେମାନେ କୋର୍ଟରୁ ଖସି ଯାଇଥାନ୍ତେ ବୋଲି କୁହାଯାଉଛି। ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ କୌଣସି ମାମଲାରେ ସାକ୍ଷୀ ପ୍ରମାଣ ନଥିଲେ ବିଚାରପତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିନଥିବା ନଜିର ରହିଛି। ତାହା ପୁଣି 10 ବର୍ଷରୁ 15 ବର୍ଷ ହୋଇପାରେ କିମ୍ବା 20 ବର୍ଷରୁ 30 ବର୍ଷ ହୋଇପାରେ। ନ୍ୟାୟକୁ ଅପେକ୍ଷା କରି କରି ନିର୍ଯାତିତ ତଥା ପୀଡ଼ିତାଙ୍କ ପରିବାରର ବାପା ମା ମଧ୍ୟ ମରିଯାଉଛନ୍ତି, କିନ୍ତୁ ନ୍ୟାୟ କଠୋର ହେଉନି କି ଦୃଷ୍ଟାନ୍ତମୂଳକ ହେଉନି। 1983 ମସିହାରେ ଓଡ଼ିଶାର ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବିଲୁଆଖାଇ ନଦୀ ପଠାରେ ସବିରାଣୀ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ଏହି ଲମହର୍ଷଣକାରୀ ଘଟଣାଟି ସେତେବେଳେ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଚାଲୁଥିଲା। 1983 ମସିହାରେ ସବିରାଣୀ ହତ୍ୟାକାଣ୍ଡ ଘଟଣାଟି ଏତେ ଗମ୍ଭୀର ଥିଲା ଯେ ଯାତ୍ରା ଜଗତ ସିନେମା ପର୍ଦ୍ଦାରେ ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାର ମାମଲା ଦୀର୍ଘ 7 ବର୍ଷ ଓଡ଼ିଶା ହାଇକୋର୍ଟରେ ଚାଲିଥିଲେ ମଧ୍ୟ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏଠି କହିବାକୁ ଗଲେ ସବିରାଣୀଙ୍କୁ ହାଇକୋର୍ଟ ଯେଉଁ ନ୍ୟାୟ ପ୍ରଦାନ କଲେ ସେଥିରେ ରାଜ୍ୟବାସୀ ସନ୍ତୁଷ୍ଟ ନଥିଲେ। ଏଠି କହିବାକୁ ଗଲେ ରାତି 8ଟାରେ ବିଲୁଆଖାଇ ନଦୀରେ ସବିରାଣୀଙ୍କୁ ଷଣ୍ଡ ବସିକି ମାରିଥିଲା ନା ଜଙ୍ଗଲର ବାଘ ଭାଲୁ ମାରିଥିଲେ ତାହା ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ କିଛି ରାଜନୈତିକ ନରରାକ୍ଷସ ତାଙ୍କୁ ମାରିଥିଲେ। ସବିରାଣୀଙ୍କ ମାମଲା ବିଚାର କରୁଥିବା ବିଚାରପତି ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ପରେ ରାଜ୍ୟ ଜନତା ଦଳର ସୁପ୍ରିମୋ ତଥା ପ୍ରଭାତ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1983 ମସିହା ସବିରାଣୀଙ୍କ ଘଟଣାଟି ଓଡ଼ିଶା ରାଜ୍ୟରେ କେତେ ଗୁରୁତ୍ୱ ଥିଲା ତାହା ସେ ଜାଣିଥିଲେ। ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ବିଜୁବାବୁ ସୁପ୍ରିମକୋର୍ଟରେ ସବିରାଣୀଙ୍କ ମାମଲା ରିଟ୍ ପିଟିସନ କରିଥିଲେ। ସବିରାଣୀଙ୍କ ମାମଲା ସୁପ୍ରିମକୋର୍ଟରେ 20 ବର୍ଷ ଚାଲିଲା। ପରେ 2002 ମସିହାରେ ସୁପ୍ରିମକୋର୍ଟ 60 ପୃଷ୍ଠା ସମ୍ବଳିତ ରାୟ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟ ରାୟରେ ଉଲ୍ଲେଖ କରିଥିଲେ ଯେ ସେଥିରେ ଓଡ଼ିଶା ହାଇକୋର୍ଟଙ୍କୁ ଭର୍ସନା କରିବା ସଙ୍ଗେ ସଙ୍ଗେ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ। ଅର୍ଥବଳ, ବାହୁବଳ ଏବଂ ରାଜନୈତିକ ଚାପରେ ସବିରାଣୀଙ୍କ ଘଟଣାକୁ ଦୁର୍ବଳ କରାଯାଇଛି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଉଲ୍ଲେଖ କରିଥିଲେ। ହାଇଦ୍ରାବାଦ ଘଟଣାରେ ଘଟଣା ମାମଲା କେତେ ବର୍ଷ ଧରି ଚାଲିଥାନ୍ତା ଏବଂ ରାୟ ପ୍ରକାଶ ବେଳକୁ ପ୍ରିୟଙ୍କାଙ୍କ ବାପା ଓ ମା ବଞ୍ଚିଥିବେ କି ନାହିଁ କିଏ କହିଥାନ୍ତା। ପୋଲିସ ଏନକାଉଣ୍ଟର ସେମାନଙ୍କ ପାଇଁ ଉପଯୁକ୍ତ ଦଣ୍ଡ ହୋଇଛି ବୋଲି ପ୍ରିୟଙ୍କାଙ୍କ ପରିବାର କହିଛନ୍ତି। ଏବେ ଦେଶରେ ହଇଚଇ ସୃଷ୍ଟି କରିଥିବା ଉନ୍ନା ଦୁଷ୍କର୍ମ ଘଟଣାରେ ତାଙ୍କ ପରିବାର କି ପ୍ରକାର ନ୍ୟାୟ ପାଇବେ ତାହା ଦେଖିବାକୁ ରହିଲା। ନ୍ୟାୟପାଳିକା ଉପରେ ଜନସାଧାରଣଙ୍କ ଆସ୍ଥା ହ୍ରାସ ପାଉଥିବା ଯୋଗୁଁ ଆନ୍ଧ୍ରପ୍ରଦେଶର ଏହି ଏନକାଉଣ୍ଟର ହିରୋ ଭିସି ସଜ୍ଞନରଙ୍କୁ ଉନ୍ନା ଦୁଷ୍କର୍ମ ପୋଡ଼ି ଘଟଣାର ତଦନ୍ତ ଭାର ଦିଆଯାଉ ବୋଲି ଦେଶବାସୀ ଦାବି କରିଥିବା କୁହାଯାଉଛି। ପିପିଲିର ବେବିନା ବେହେରା କୁହନ୍ତୁ, ରାୟଗଡ଼ାର ଏସିସି ପ୍ରଦାନ ଘଟଣା କୁହନ୍ତୁ, କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା କୁହନ୍ତୁ, ଅଞ୍ଜନା ମିଶ୍ର ଘଟଣା କୁହନ୍ତୁ, ଦିଲ୍ଲୀର ନିର୍ଭୟା ଦୁଷ୍କର୍ମ ଘଟଣା କୁହନ୍ତୁ, ପୁରୀ ଦୁଷ୍କର୍ମ ଘଟଣା କୁହନ୍ତୁ, ରାଇରଙ୍ଗପୁର ଅତ୍ୟାଧିକାଙ୍କ କଥା କୁହନ୍ତୁ, ଏସବୁ ଅର୍ଥବଳ, ବାହୁବଳ, ରାଜନୈତିକ ତାପରେ ସବୁକିଛି ଓଲଟ ପାଲଟ ହୋଇଯାଉଛି ବୋଲି କୁହାଯାଉଛି। ଏଠି କହିବାକୁ ଗଲେ ଆମେ ନ୍ୟାୟପାଳିକାକୁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଭାରତୀୟ ସମ୍ବିଧାନକୁ ସମ୍ମାନ ଜଣାଉଛୁ। ଅନ୍ୟପଟେ କହିବାକୁ ଗଲେ ଦେଶରେ ଯେଉଁ ସବୁ ନାରୀ ନିର୍ଯାତନା ଓ ଦୁଷ୍କର୍ମ ଘଟଣା ଘଟୁଛି ତାହାର ତ୍ୱରିତ ନ୍ୟାୟ ପ୍ରଦାନ ହେଉଛି ପୋଲିସ ଏନକାଉଣ୍ଟର। ତେଣୁ ଆନ୍ଧ୍ରପ୍ରଦେଶର ଏହି ଆଇପିଏସ୍ କ୍ୟାଡର ଭିସି ସଜ୍ଞନରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସେହି ନୀତିରେ ଉତ୍ତରପ୍ରଦେଶର ଉନ୍ନା ଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାୟିତ୍ୱ କେନ୍ଦ୍ର ସରକାର ଭିସି ସଜ୍ଞନରଙ୍କୁ ଦିଅନ୍ତୁ। ଆଦିତ୍ୟନାଥଙ୍କ କହିବା ଅନୁସାରେ ଖାଲି ଦୁଃଖ ପ୍ରକାଶ କଲେ ଚଳିବ ନାହିଁ କି ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲା ବିଚାର କଲେ ଚଳିବ ନାହିଁ, ତ୍ୱରିତ ନ୍ୟାୟ ପ୍ରଦାନ କରିବା ଉଚିତ ବୋଲି ଦେଶବାସୀ କହିଛନ୍ତି। ତେବେ ଭାରତୀୟ ଚଳଚ୍ଚିତ୍ର ଜଖ୍ମୀ ଔରତ ଓ 1982 ମସିହାରେ ପ୍ରସାରିତ ହୋଇଥିବା ଚଳଚ୍ଚିତ୍ର ଅନ୍ଧା କାନୁନ ଚଳଚ୍ଚିତ୍ରରେ ଯେଉଁ କାହାଣୀକୁ ନେଇ ଏହି 2 ଚଳଚ୍ଚିତ୍ର ନିର୍ମାଣ ହୋଇଛି ସେହି କାହାଣୀ ଆଧାରରେ ବର୍ତ୍ତମାନ ଦେଶରେ ଥିବା ନ୍ୟାୟପାଳିକା ଗୁଡ଼ିକରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ ଟିଭି।